କରୁଛୁ ଯାହାକି ଅନେକ ସୋସିଆଲ ମିडिଆ ହଉ ଅନେକ ଚର୍ଚ୍ଚା ହେଲାଣି ଯାହାକି ଜୋର ଜୋର ଧରିଲାଣି ଯେ ପେହେଲଗାମ ରେ ଯୋଉ ନିର୍ମମ ଭାବେ ହିନ୍ଦୁ ମାନଙ୍କୁ ପୁରା ନିବସ୍ତ କରି ଆକ୍ରମଣ କରାଗଲା ଏ ବାବଦରେ ଏକ ମହାପୁରୁଷ ଯୋଉ ଲିଖିଛନ୍ତି ଅନେକ ଘଟଣା କହିଲେ ମହାପୁରୁଷ ଏହାର ମାଳିକା ଯାହା ଲେଖିଥିଲେ ପୁରା ତ୍ରିବାର ସତ୍ୟ ଘଟଣା ହଉଛି ଯାହାକି ଏବେ ପାକିସ୍ତାନ ଭାରତ ପୁରା ମୁହାଁମୁହିଁ ପୁରା ହେଲାଣି ଯାହା ବର୍ତ୍ତମାନ ଦେଖୁଥିବେ ବଡ ବଡ ଚ୍ୟାନେଲରେ ଏବେ ଘଟଣା ଘଟିଲା ଏହାକି ମହାପୁରୁଷ ବି ଅନେକ ବୁଦ୍ଧିଜୀବୀ ହୁଅନ୍ତୁ ଅନେକ ପଣ୍ଡିତ ହୁଅନ୍ତୁ ଅନେକ କଥା କହିଲେ ଏଇଥିରେ ମହାପୁରୁଷ କଣ ଲେଖିଛନ୍ତି ତାହା ବାସ୍ତବ ଏକ ସତ ଘଟିଗଲା କି? ନିଶ୍ଚୟ ଧନ୍ୟବାଦ ଦୈବାଚନ ଚ୍ୟାନେଲ କୁ ସମସ୍ତଙ୍କୁ ସ୍ୱାଗତ। ସର୍ବେ ଭବନ୍ତୁ ସୁଖିନମ୍ ସର୍ବେ ସନ୍ତୁ ନିରାମୟାମ୍ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାମ୍ କଶ୍ଚିତ୍ ଦୁଃଖ ଭାବ। ଦେଖନ୍ତୁ ଯେତେବେଳେ ଆମେ ଆମ ସମୟ କଥା କହୁଛି 15 ବର୍ଷ ତଳେ ଯେତେବେଳେ ଆମେ ହରିଦାସଙ୍କ ମାଳିକା ଉପରେ ରିସର୍ଚ୍ଚ କରୁଥିଲୁ ସେତେବେଳେ ଆମେ ପାଦରେ ଚାଲି ଚାଲି ଗୋଧନପଡା ଏସବୁ ଚାଲି ଚାଲିକିରି ଆମେ ଯାଉ ଆଉ ଆମର ଛତିଆ ଅମରାବତୀ ଏସବୁ ଜାଗାରେ ମଧ୍ୟ ଆଗତ ଭବିଷ୍ୟତ ମହାପୁରୁଷ ହରିଦାସଙ୍କର ମାଳିକାରେ ମଧ୍ୟ ଲେଖା ହେଇଛି ପାକିସ୍ତାନ ରାଜ୍ୟ ଗୋଟି ଛରଖାର ହେବ ଅନ୍ତିମ କାଳକୁ ଆସି ଶରଣ ପଶିବ। ଆଉ କଳିର ଶେଷାନ୍ତରେ ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେ ରୁଷିଆ ଜାପାନୀ ଚୀନା ସବୁ ହୋଇଯିବେ ଚୁନା ବିଲାତ ବଙ୍ଗ ଦେଶାଦି ସର୍ବସହ ତଉଁ ସତ୍ୟ ଉପୁଜିବ ବଙ୍ଗ ଦେଶ ନଷ୍ଟ ହେବ ଛାରଖାର ହେବ ଗୋଟି ଯବନ ଦେଶ ଜାଣିଥା ଏଇ କିନ୍ତୁ ଏଇ ଯୋଉ ଆକ୍ରମଣ ବର୍ତ୍ତମାନ ଶେଷାନ୍ତ ସମୟରେ ମହାପୁରୁଷଙ୍କର କଳିଯୁଗ ଆଗତ ଭବିଷ୍ୟତ ମାଳିକା ଆମେ ଅଛି ଯେ ମହାପୁରୁଷ ମାନେ ମଧ୍ୟ ରଚନା କରିଛନ୍ତି ଯେ ତୋପର ସମର ଲାଗିବ ଅତି ଭୟଙ୍କର ତୋପର ବଳ ବେଶୀ ହେବ ତୋପ ଯେ ତାକୁ ନ ପାରିବ ବର୍ପ ତୋପର ସମର ଚାଲିଛି ଦେଖନ୍ତୁ ତୋପ କା ବର୍ଷିବ ବହୁତ ଜାଣ ସେହି ବର୍ଷଣେ ସକଳେ ହୋଇବେ ନାଶ କହଇ ଅଚ୍ୟୁତ ଦାସ ଗୁରୁପଦେ କରି ଆସ ନିଶ୍ଚୟ ଆସିବେ ଦିନ କଳଙ୍କି ରାମ। ଦେଖନ୍ତୁ କଳ୍କି ବୋଇଲେ ଗୋଟେ ବିନାଶକାରୀ ଶକ୍ତି ସଂହାରକାରୀ ଶକ୍ତି ସତ୍ୟ ଧର୍ମ ସ୍ଥାପନକାରୀ ଶକ୍ତି ଆସିବାର ଆଗରୁ ଏବଂ ଯେତେବେଳେ ମହାପୁରୁଷ ଲେଖିଛନ୍ତି ମଧ୍ୟ ଆମର ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଲେଖା ହେଇଛି ପରିତ୍ରାଣାୟ ସାଧୁନାମ ବିନାଶୟଂ ଚ ଦୁଷ୍କୃତ କର୍ମର ବିନାଶକାରୀ ଶକ୍ତିକୁ ବିନାଶ କରିବା ପଛରେ ଗୋଟିଏ ମହାପୁରୁଷ ମହାମହିମ ଶକ୍ତିର ହାତ ଥାଏ ସେଇ ଶକ୍ତିର ଆଗମନାନ୍ତକ ପୂର୍ବରୁ ଏହି ପ୍ରକାର କ୍ରିୟା କର୍ମ ମାନ ବହୁତ ଯବନ ଦେଶ ଆକ୍ରମଣ କରିଣ ନଷ୍ଟ ହୋଇବ ଧରିତ୍ରୀ ଧରା ଯେ ଜାଣ ଶୂନ୍ୟରୁ ଡାକ ଚରତେ ରାଜ୍ୟ ଲୋକ ମଲାହୁରି ମରିବେ ରାଜ୍ୟ ଲୋକ ଅଲେଖ ଭାଇ ନକ୍ଷତ୍ର ଲବଣ ଜଳେ ବୁଡିବ ଲହ ଲହ ଯିବା ଗୋଟାଇ ମୁଣ୍ଡ ବଢିବ ମୋ ଅଲେଖ ଭାଇ ଚାଷୀ ହେବେ ସର୍ବଜନ ଥିବେ ବିପତମ ଶ୍ୟାମକୁ ଉଦୟ କରିବେ ଅତି ଅଲେଖ ଭାଇ ସକଳେ ହୋଇବେ ଶେଷ ନ ରହିବ ଜ୍ଞାନ ଦେଶ ନାୟିକ ବ୍ରାହ୍ମଣ ହୋଇବେ ଅଜ୍ଞାନ ପାଷାଣ୍ଡପଣକୁ ବହିବେ ଜନ୍ମ ଇଏ ଯୋଉ କଥା ବେନୁପଡା ଶାନ୍ତ ମହାପୁରୁଷ ବୈଦାସଙ୍କର ଯୋଉ ମାଳିକା ତାପରେ ମଧ୍ୟ ଲେଖା ଅଛି ଅନାଇ ଅଛନ୍ତି ବସି ଖାଇବେ ବୋଲି ସେ ଗ୍ରାମ ଲୋକଙ୍କୁ ପତ୍ର ପୁଷ୍ପ ପଚାରିଛି ମୋ ଅଲେଖ ଭାଇ ବସନ୍ତକୁ ବହି ବିଜେ କରିବେ କି ମହି ବିରଜା ଅମ୍ବିକା ବାରାହି ଚଣ୍ଡିକା ଏ ଯୋଉ ବସନ୍ତ ଋତୁ କାଳରୁ ମଧ୍ୟ ଦେଖ ବର୍ତ୍ତମାନ ଦେବାଦେବୀ ମାନେ ରକ୍ତମୁଖା ସକଳ ଦେବାଦେବୀ ଯେ ରକ୍ତମୁଖା ହେବେ ଗୋଡାଇ ଗୋଡାଇ ସର୍ବେ ମୁଣ୍ଡକୁ ମୋଡିବେ ଭବିଷ୍ୟତ ମାଳିକା ଆମର ଯୋଉମାନେ ସବୁ ବୁଦ୍ଧିଜୀବୀ ମାନେ ଗବେଷଣା କରି ଲେଖିଛନ୍ତି ସେଇ ମାଳିକା ଏବଂ ସେଇ ମାଳ ମାଳ ହୋଇ ଯୋଉ ମାଳିକା କାଳିମାର ପୃଷ୍ଠାରେ ଯୋଉ ରଚୟିତା ହେଇକି ଅଛି ତା ବିଷୟରେ ଆମେ ଅନୁଲେପନ କରିବା। ଦେଖିପାରୁଥିବେ ବାସ୍ତବତା ଆଜି ଯାହା ଦେଖିପାରୁଥିବେ ବଡ ଚ୍ୟାନେଲ ପୁରା ବାସ୍ତବତା ଭୟଙ୍କର ପାକିସ୍ତାନ ମୁହାଁ ହେଲେଣି ଯାହାକି ଯୁଦ୍ଧ ହବା ପୁରା ସୁନିଶ୍ଚିତ ଯାଇ ସରକାର ଚିନ୍ତା କରିସାରିଲେ ବିଶେଷ ଭାବରେ ଆମର ଯୋଉ ମହେଞ୍ଜୋଦାର ହରପ୍ପା ସିନ୍ଧୁ ନଦୀର ଯୋଉ ସଭ୍ୟତା ସେ ଜଳକୁ ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଯବନ ଦେଶର ଅବସ୍ଥା କାରଣ ନା ଆମେ ଯାହାକୁ ଜନନୀ କହୁଛୁ ସେମାନେ ତାକୁ ଜନାନା କରୁଛନ୍ତି ଏବଂ ଗୋରକ୍ତ ଯାହା ଯୋଉଠି ଯୋଉଠି ପଡିଛି ସେ ବିନାଶକାରୀ ସଂହାରକାରୀ ଶକ୍ତିର ଗୋଟିଏ ଅବସମ୍ଭାବୀ ଏବଂ ଅନୁର୍ଭାର୍ଯ୍ୟ ଯେମିତି ଦ୍ୱାପର ଯୁଗର ଶେଷାନ୍ତ ସମୟରେ ଯାଦବ ମାନଙ୍କୁ ଧ୍ୱଂସ କରିବା ପାଇଁ ଯୁଗାଧି ପୁରୁଷ କୋକୁଆ ଭୟ ସୃଷ୍ଟି କରିଥିଲେ। ଏବେ ଦେଖ ପ୍ରତ୍ୟେକ ନ୍ୟୁଜ ଚ୍ୟାନେଲ ଠୁ ଆରମ୍ଭ କରି ବଡ ବଡ ନ୍ୟୁଜ ଚ୍ୟାନେଲ ମାନଙ୍କରେ ଗୋଟିଏ କଥା ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହେଇଛି ପାକିସ୍ତାନ ତୀର କମାଣ ମୁହାଁ ଶକ୍ତି ହେଲାଣି ବର୍ତ୍ତମାନ ବିନାଶକାରୀ ସଂହାରକାରୀ ଶକ୍ତିର ପ୍ରୟୋଗ ଏହି ସମୟରେ କଳ୍କିଙ୍କର ସଂହାରମୟ ଶକ୍ତି ଏବଂ ଧର୍ମ ସ୍ଥାପନମୟ ଶକ୍ତିର ଆଗମନ ନିଶ୍ଚିତ ଭାବରେ ଆଗାମୀ ସମୟକୁ ଏହା ଗୋଟିଏ ସୁସ୍ଥ ଏବଂ ସାବଳୀଳ ଜୀବନ ଯାପନର ମୂଲ୍ୟବୋଧ ଆମକୁ ଦେଖେଇବ। ଶୁଣିପାରୁଥିବେ ଏହାକି ଯାହାକି ଜଣାପଡୁଛି ଅନେକ କହୁଛନ୍ତି ଯାହା ମୀନ ଶ୍ରେଣୀର ପୁରା ବଡ ଅଘଟଣ ଘଟିଲା ଯାହାକି ଆମର ଯୋଉ ଦେଖୁଥିବେ ଯୋଉ ନିବସ୍ତ କରି ଆମ ହିନ୍ଦୁ ମାନଙ୍କୁ ଆକ୍ରମଣ କରାଗଲା ଇଏ ତ ବହୁତ ଦୁଃଖଦାୟକ ଘଟଣା। ନାଇଁ ଆମେ ଯାହା କହୁଛେ ମୀନ ଶନି କଥା ନୁହଁ
मीन शनि तो प्रत्येक 30 वर्ष 25 वर्ष 27 वर्ष थे मीन शनि घटुची ता नुह 3 वर्ष के धरले 12टा राशि की धरले आमर जो राशि गुड़ा को धरले से जिनसा धरले प्रत्येक गोटे राशि गोटे आमर 3 वर्ष गोटे गोटे राशि रे गोटे गोटे नक्षत्र हेले आमर बारपीढ़ी आमर 27 नक्षत्र कहले 27 वर्ष गोटे नक्षत्र है 28 वर्ष अधे 29 30 वर्ष जो मीन शनि आसूची मीन शनि कथा नुह किंतु महापुरुष जुगान्तकारी लेखार प्रमाण गुड़ाक घटी घटी जाऊँगी मालिका केते सत्य देख आमर भूतमुंडई होता जो पारादीप आमर जो दैतारी पारादीप बर्तमान विजु पट्टनायक टाइम 1800 मसीह आसला जो अरुणोदय प्रेस जो आगत भविष्यत मालिका बही लिखाई दैतारी पारादीप राजपथ हेब उत्कल वाणिज्य गाड़ी भाईना उत्कल वाणिज्य गाड़ी धाड़ी छुटुव जो लोक मैंने विश्वास करुले कौटी दैतारी कौटी गोटे राजपथ विजु पट्टनायक देख मुख्यमंत्री विजु पट्टनायक टाइम दैतारी पारादीप रोड भूतमुंडई रोड लोक मैंने आश्चर्य लेकिन मालिका जहाँ लिखाई निश्चित भाव में सत्य जुगान्त कर्म अनुसार सबू सत्य आम आज न्यूज चैनल मानक लाइव आज देखा देख लोक मैंने जान बुझ शुण जे महापुरुष जहाँ लिखिं सत्य आमर जुगाति पुरुष केते केते नास्ट्रोडोमस हिलिस मार्कोनी जंगिंगसन केते बड़ बड़ गवेषक मैंने आसुच्च किंतु महापुरुष हर्षानंद जहाँ लिखि जाइछिन पंचसखांकर मालिका जुगे जुगे सत्य थिला सत्य अच्छी सत्य रहिबो किछि नाही आगामी समय को जी धर्मे रही ही धर्म गोटिक जे धरी बचे ही जाई फूल आलो जाई फूल अच्युत दास भण ही जाई फूल ये महापुरुष जी धर्म को रही धरणे धर्म धरा धरा रही धरिकी परा जाई फूल निश्चय बर्तब परा जाई फूल जी धर्म को धरिकी धर्मे कही अच्युत धरा मध्य रही से निश्चित जाई फूल धर्म को धरी स्थित जाई फूल धर्मे रही ही धरा बाधा को धरब नाही जाई फूल धरिण अच्युत कही जाई फूल धरार रहीण तुई धरी बुटी हरि नाम को जई जाई फूल धरा होइथिबु कोले से ही जाई फूल ये जो महापुरुषଙ୍କର देख तमे धर्म रे रू सत्य रे रहिबो गत लोका धर्म हत जुजाश्च लोभिता नारी बसा मानवा निर्वीर्या पृथ्वी निरोषी धरसा नीच गमन गता भूपाल निज धर्म कर्म ग्रहिता विप्र कुमार्ग गता भार्या भर्तु विरोधिनी परगता पिता पुत्र दोषिणा महाकष्ट खलु जीवन धन्यं नराज अमृता ये मृतवत समय जो आसूची बर्तमान आम बर्तमान राजस्थान अच्छी बर्तमान आम न्यूज बर्तमान देखुचे केते केते बड़ रूप में कौन कौन चली पाखापाखि आम अच्छु यही समय आम यही जिनस को अनुभव करने आसीचु एवं देखुचु जानुचु शुणुचु एवं आम अनुभूति जहाँ आम आगामी 10-15 दिन भितर लोक मान सामना को जाई प्रकाश करूँ 2 मास हम जाइनु सामना को जाई प्रकाश करूँ निश्चित भाव में समस्त प्रश्नर उत्तर दिज्व जवाब दिज्व व्यस्त हबार ना कि व्यस्त हबार ना खूब शीघ्र आम आगू को आसबू समस्त को सब कथा कहबू एवं आगामी समय को कली भारत वर्ष जो मीन शनि जो जिनस है प्रति आम कौन तार प्रतिकार केमी बर्तन बंचे आम प्रकाशित कर धन्यवाद धन्यवाद आम सह जोड़ी होते बाबा आदित्य नारायण नंद बहुत बहुत धन्यवाद कि आम दर्शक मान सूचाई देते धन्यवाद जय जगन्नाथ।